କିନ୍ତୁ ଚର୍ଚ୍ଚା ହଉଥିଲା ନବୀନ ପଟ୍ଟନାୟକ ବ୍ରାଣ୍ଡ ଦେଖିକି ଭୋଟ ଦେବେ, କିନ୍ତୁ ମୋଡ଼ ପୁରା ଚେଞ୍ଜ ହେଇଗଲା। ସେ ଜିନିଷ କେମିତି ଦେଖୁଛନ୍ତି? ନାଇଁ, ଆମେ କହିବା ବର୍ତ୍ତମାନ ଲୋକମାନେ ବହୁତ ସଚେତନ ହେଲେଣି। ଲୋକମାନେ ଜାଣିଲେଣି ଆମେ କୌଣସି ବ୍ରାଣ୍ଡ ନୁହେଁ, ଆମେ ପ୍ରାର୍ଥୀକୁ ଦେଖିକି ଦେବୁ। ଯଦି ଲୋକମାନେ ଚିନ୍ତା କରୁଛନ୍ତି ଯେ ନାଇଁ, ଇଏ ଲୋକ ଆସିଲେ ଆମର ହିଁ କାମ କରିପାରିବ, ମାନେ ଏବେ ଜନତା ଶିକ୍ଷା କ୍ଷେତ୍ରରେ ସବୁଥିରେ ଆଗେଇଲେଣି, ମହିଳାମାନେ ବି ସବୁଥିରେ ଆଗେଇଲେଣି। ବା ଯୋଉ ସୁଭଦ୍ରା ଯୋଜନା ହଉ, ଏଥିରେ ବି ମହିଳାମାନେ ନିଶ୍ଚିନ୍ତ ଭାବରେ, ସୁଭଦ୍ରାରୁ ମୁଦ୍ରା ହଉ, ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆଗେଇଲେଣି। ଚାଷୀମାନେ ମଧ୍ୟ ମାନେ ଯୋଉଠି 3100 ଟଙ୍କା ସମ୍ଭବପର ହଉନଥିଲା, ତାଙ୍କୁ 3100 ଟଙ୍କା ପ୍ରଦାନ କରାହେଇଛି। ସବୁ କ୍ଷେତ୍ରରେ ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶାର ଉନ୍ନତି ହେଇଛି। ତ ଏଇଥିପାଇଁ ନିଶ୍ଚିନ୍ତ ଭାବରେ ମୁଁ ଚିନ୍ତା କରୁଛି, ଆଜି ଯୋଉ ବଦଳିଛି, ଆଜି ଯୋଉ ଜୟଯୁକ୍ତ ହେଇଛି ଭାରତୀୟ ଜନତା ପାର୍ଟିର, ଆଜି ଯୋଉ ଗୌରବମୟ ଦିବସଟି ଆଜି ସମ୍ଭବପର ହେଇଛି, ସବୁ ସେଇ ଲୋକମାନଙ୍କର ନିଶ୍ଚିନ୍ତ ଭାବରେ ମନୋଭାବ। ସେଇଥିପାଇଁ ଆଜି ବିଧାୟକ ମାନେ ତାଙ୍କର ମନୋବଳ ସୁଦୃଢ଼ କରିକି ଏଇଭଳି ଭାବରେ ଗୋଟେ କଡ଼ା ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ କରିବୁ। ତାଙ୍କର 3 ଜଣ ପ୍ରାର୍ଥୀକୁ ଆମେ ମାନେ ଭୋଟରୁ ଅଧିକା, ସେମାନେ ଆଜି ଯେତିକି ଆମେ ଆଶା କରିନଥିଲୁ ତାଠୁ ଅଧିକା ସେମାନେ ଆଜି ଜୟଯୁକ୍ତ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ଇତିହାସ କହିଲେ ଚଳେ।